ବୋଉ ବୋଉ କଣ ହେଲା ରେ ମା? ବୋଉ ମୁଁ କାମକୁ ଯାଉଛି। ହଉ ଯା। ବୋଉ ମୁଁ କଲେଜ ଯାଉଛି। ହଉ ଯା। ହଁ ବୋଉ ମତେ 2000 ଟଙ୍କା ଦେଇଥାନ୍ତୁ। 2000 ଟଙ୍କା କଣ କରିବୁ? ମୋର ପୁଣି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି ନା ନାଇଁ? ତ ଦିଦି ତ ତା ଘରେ ଯେତେ କାମ କରି ଆଣୁଛି ସବୁ ତ ଘର ଖର୍ଚ୍ଚ ଚାଲି ଯାଉଛି, ତତେ ପୁଣି 2000 ଟଙ୍କା କୋଉଠି ଆଣିଦବ? ସେ ଦିଦି ମୋ ପାଇଁ ଆଜି ଯାଏ କଣ କରିଛି କହିଲୁ? ପ୍ରୀତି, ତୁ କହୁଛୁ ତ ଦିଦି ତୋ ପାଇଁ ଏପର୍ଯ୍ୟନ୍ତ କିଛି କରିନି। ତୁ ଯୋଉ ଖାଉଛୁ ପିଉଛୁ ଆରାମରେ ରହୁଛୁ ସେଇଟା କେମିତି ତୁ ଜାଣିଛୁ? ତ ଦିଦି ଆସୁ ଜାଣିବୁ। ବୋଉ ମୋ କଥା ଟିକେ ଶୁଣ। ବୋଉ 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 ତୁ ଆସିଗଲି ରେ ମା। ହଁ ବୋଉ। ବୋଉ ଆଜି ମୋର ଦରମା ମିଳିଛି। ନେ ତୁ 2000 ଟଙ୍କା ନେ, ଘର ଖର୍ଚ୍ଚରେ କଣ ଆସିବ ତୁ ସେଇଟାକୁ ନେଇ ଆସିବୁ। ଆଉ ପ୍ରୀତି ତୁ ନେ 2000 ଟଙ୍କା କଲେଜ ଫିସ୍ ଦେଇଦବୁ। ଆଉ ବୋଉ ତୁ ନେ 500 ଟଙ୍କା ତୋର ଖର୍ଚ୍ଚ କରିଦବୁ। ଆଉ ପ୍ରୀତି ତୁ ନେ 500 ଟଙ୍କା ତୁ କଣ ଖର୍ଚ୍ଚ କରିଦବୁ। ତୋ ଖର୍ଚ୍ଚ ପାଇଁ କିଛି ରଖିଲି ରେ ମା। ତୁ ବି ନା ବୋଉ, ମୋର ଖର୍ଚ୍ଚ କଣ? ହଉ ମୁଁ ଯାଉଛି, ମତେ ଜୋରେ ଶୋଷ ଲାଗିଲା, ମୁଁ ପାଣି ପିଇନି ଆସିକି। ଦେଖିଲି ତ ଦିଦି ତୋ ପାଇଁ କିଛି କରିନି ବୋଲି କହୁଥିଲୁ ନା? ହଁ ବୋଉ ତୁ ଠିକ କହୁଥିଲୁ, ମୋର ଏମିତି କହିବାର ନଥିଲା। ଭିଡିଓ ଦେଖିଲେ ତ ଲାଇକ୍ କମେଣ୍ଟ ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡିଓ। ରହିଲୁ। ଜୟ ଜଗନ୍ନାଥ।